श्री गणेशाय नमः। ओम नमो भगवते वासुदेवाय। प्रथमे आसन्तु श्री विष्णु को स्तुति करिबा, तापरे भागवत महापुराण रे चतुर्थ स्कंध चतुर्दश अध्याय शुणिबा। नमस्ते पुरुषोत्तम माधव मुरारी, परम ब्रह्म परात्पर अंतर्यामी हरि। किछि नथिला देव महाप्रलय रे, एकमात्र तुम्भे थिल अनंत सजारे। तुम्भ कर्णरु पुरुषे होइला संभूत, मधु कैटभ बोलिता नाम हेला ख्यात। प्रलय जल ताहाकु हेला आंठुआणी, लक्ष्मी को बोलन्ते सेही मूढ़ कटुबाणी। हाड़ सहिते ताहार मांस फिंगी देले, मद परी करी ताकू जले पकाइले। तेणु मेदिनी होइला पृथ्वीर नाम, उत्पत्ति प्रलय कर्ता तुम्भे जनार्दन। जय जय भगवान जय मधुहारी, जय आदि अवतारे मत्स्य रूप धारी। नमस्ते मोहिनी रूपी सुंदर नासन, नम कूर्म अवतार मंदर धारण। नमस्ते वराह पृथ्वी दंतग्रे धरी, नृसिंह रूपे हिरण्य कशिपु बिदारी। देवंक बोले काश्यप कोले जात हेल, बामन रूपे बलिकी पाताले रखिल। पृथ्वी रे क्षत्रिय वंश बहुत बढ़िले, दान जोग यज्ञ बिना अन्याय मातिले। से हेतु परशुराम रूप को धइल, क्षत्रि करी पृथ्वी रे जणे न रखिल। जगत रहिते प्रभु तुम्भर जनम, तुम्भ तहु अन्य केही नाही त्रिभुवन। सर्वजीवे सर्व काले रक्षक आपण, तुम्भर प्रसादे स्वर्गे भोगे देवगण। नमो नमो नारायण ब्रह्म सनातन, संसार हेतु तुम्भे हो अवतीर्ण। तुम्भे आदि तुम्भे मध्य तुम्भे अंतरूपे, सकल जगत भरी अछल मकूपे। तुम्भे इंद्र तुम्भे चंद्र तुम्भे दिवाकर, आकाश पाताल तुम्भे दीर्घ कलेवर। आत्मरूप चराचर जीवे तव स्थिति, तब तत्व जानिबारे नाही काशकति।
ଦୟା କର ଯାରେ ତୁମ୍ଭେ ସବୁ ସେ ପାରଇ, ତେଣୁ ଦୟାମୟ ନାମ ଭବେ ବିସ୍ତାରଇ। କଳି ଯୁଗ ଭାବ ଦେଖି ହୋଇଲ ମୌନ, ଉଠ ଉଠ ମହାବାହୁ ଫେଡ଼ ମନୟନ। ଆକୁଳେ ଡାକୁଛି ପ୍ରଭୁ ମୋର କଥା ଶୁଣ, ଚରଣ ତଳେ ଶରଣ ଲୋଡ଼ୁଅଛି ଦିନ। ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ମୈତ୍ରେୟ ଉବାଚ ଏମନ୍ତେ ମୁନି ବାକ୍ୟ ଶୁଣି, ଧ୍ରୁବ ଆନନ୍ଦ ମନେ ଗୁଣି। ସୁମନେ ଆଚମନ କରି, ଅସ୍ତ୍ର ନାରାୟଣ ସୁମରି। ସନ୍ଧାନ ଧନୁ ହୁଳେ କଲା, ତା ଦେଖି ମାୟା ଭସ୍ମ ଗଲା। ଗୁହ୍ୟକ ହୋଇଲେ ଅଦୃଶ୍ୟ, ଦିଶିଲା ଧରଣୀ ଆକାଶ। ଦିନ ଉଦୟ କ୍ଲେଶ ଯେହ୍ନେ, ଦେବେ ଦେଖନ୍ତି ରହି ଶୂନ୍ୟେ। ଧ୍ରୁବ ଅଟାରି ଧନୁର୍ଗୁଣ, ଜ୍ୟୋତି ସୁବର୍ଣ୍ଣ ପୁଙ୍ଖ ବାଣ। ବାଣର ପକ୍ଷ କଳ ହଂସ, ଦେଖି କମ୍ପିଲେ ଦଶ ଦିଶ। ଏମନ୍ତେ ତୀକ୍ଷ୍ଣ ବାଣ ଭେଦି, ଗୁହ୍ୟକ ମାୟା ମାନ ଛେଦି। ବିବସ୍ତ୍ର ହୋଇ ଅନାୟତେ, ଧାଇଁଲେ ଶସ୍ତ୍ର ଘେନି ହସ୍ତେ। ଯେସନେ ସର୍ପେ ଫଣା ଧରି, ଗରୁଡ଼େ ଥାନ୍ତି କୋପ କରି। ତାହାଙ୍କୁ ଦେଖି ରଣ କ୍ଷେତ୍ରେ, ନାରାଜ ଗୁଣ ଧରି ହସ୍ତେ। ବିନ୍ଧନ୍ତି ଗୁହ୍ୟକ ଶରୀରେ, ଭେଦିଲା ବାହୁର ଶିରେ। ତକ୍ଷଣେ ଗଲେ ଛିନ୍ନ ଭିନ୍ନେ, ସଂଗ୍ରାମେ ସମନ ଭୁବନେ। ଗୁହ୍ୟକ ବଳ ନାଶ ଦେଖି, ମନୋଜେ ଭୁବନ ଉପେକ୍ଷି। ଉତ୍ତମ ଚିତ୍ର ରଥେ ବସି, ମିଳିଲେ ରଣ ମଧ୍ୟେ ଆସି। ସଙ୍ଗେ ଅଛନ୍ତି ମୁନି ଜନେ, ଧ୍ରୁବକୁ ଦେଖି ତ ସମନେ। ଗୁହ୍ୟକ ଗଣେ ଦୟା ବହି, କହନ୍ତି ଧ୍ରୁବ ମୁଖ ଚାହିଁ। ମନୁର୍ବାଚ ଭବତ୍ସ ଛାଡ଼ ମନୋରୋଷ, ଶୁଣତୁ ମୋର ଉପଦେଶ। ଏରସ ଘୋର ତପହର, ଏ ନହେ ଉତ୍ତମ ବ୍ୟବହାର। ଯେ ରସ ବସେ ଜ୍ଞାନ ହାରି, ନିର୍ଦ୍ଦୋଷ ଜନ ଯୁଦ୍ଧେ ମାରି। ଏ ଆମ୍ଭ କୂଳ ଧର୍ମ ନହେ, ସାଧୁଙ୍କ ମଧ୍ୟେ ଦୋଷ ବହେ। ଏକଇ ପ୍ରାଣୀ ଅପରାଧେ, ଏହାଙ୍କୁ ମାର କିମ୍ପା ଯୁଦ୍ଧେ। ତୁ ଭ୍ରାତୃବଧେ ଛଳ ବହି, ସାଧୁଙ୍କ ମାର୍ଗ ଏନୁ ହଇ। ବିଷ୍ଣୁର ଭାବ ଯାର ଦେହେ, ପ୍ରାଣୀଙ୍କି ଦୟା ହୃଦେ ବହେ। ସମତ ସର୍ବଭୂତେ ଦେଖେ, ତାହାକୁ ନାରାୟଣ ରଖେ। ହରି ପ୍ରସନ୍ନେ ପ୍ରାଣୀ ଦେହେ, ପୁରୁଷ ପ୍ରକୃତି ନ କହେ। ନ ଲାଗେ ତ୍ରିଗୁଣ ବନ୍ଧନ, ଅନ୍ତେ ଲଭଇ ନିରଞ୍ଜନ। ତୁ ହରି ଭକ୍ତ ଶିରୋମଣି, ସର୍ବେଶ ମତେ ତୋତେ ଗଣି। ସାଧୁ ଜନଙ୍କ ବ୍ରତ କରି,
କେ ପାରେ ଅଧର୍ମ ଆଚରି। ଯେ ପ୍ରାଣୀ ଆତ୍ମଭାବେ ସୁଖେ ହରିଙ୍କି ସର୍ବଭୂତେ ଦେଖେ। ବିଷ୍ଣୁର ଭକ୍ତି ହୃଦେ ଭରି ଦୟା ତିତିକ୍ଷା ଯିବେ କରି। ଏମନ୍ତ ଭାବେ ଯାର ମନ ତାହାକୁ ରଖେ ଭଗବାନ। ହରି ପ୍ରସନ୍ନେ ପ୍ରାଣୀଙ୍କର ପ୍ରବୃତ୍ତି ବନ୍ଧ ହୁଏ ଦୂର। ଜୀବ ବନ୍ଧନ ମୋକ୍ଷ ହୋଇ ନିର୍ମାଣ ପଦେ ପଶେ ଯାଇ। ଏ ପଞ୍ଚଭୂତ ଦେହ ବହି ସ୍ତ୍ରୀ ପୁରୁଷ ରୂପ ହୋଇ। ଏବେ ନିସଙ୍ଗ ଏକ ବେଳେ ରଜ ସଙ୍ଗେ ବୀର୍ଯ୍ୟ ନିଶ୍ଚଳେ। ଏମନ୍ତେ ସୃଷ୍ଟି ସ୍ଥିତି ନାଶେ ତ୍ରିଗୁଣ ମାୟାରେ ପ୍ରକାଶେ। ତହିଁ ନିମିତ୍ତ ମାତ୍ର ରହେ ଜୀବ ପରମ ରୂପ ବହେ। ତାହାର ଦେହ ଏ ଜଗତେ ଦିଶଇ ଲୋକ ଭ୍ରମ ଗତେ। ଏଣେ ସେ ହରି କାଳ ରୂପୀ ନିଜ ମାୟାରେ ବିଶ୍ୱବ୍ୟାପୀ। ପ୍ରବାହେ ଯେହ୍ନେ ବୃକ୍ଷ ରାଶି ଜଳ ପବନେ ଯାନ୍ତି ଭାସି। ଏମନ୍ତ କାଳ ଶ୍ରେଷ୍ଠ ବଳେ ପ୍ରାଣୀ ଭାସନ୍ତି ଅବହେଳେ। ବିପକ୍ଷ ସପକ୍ଷ ଏ ଦୁଇ ଯାର ସ୍ୱଭାବ ନ ଘଟଇ। ରାଜା ଏ ଯାହାର ଆୟତେ ସମେ ବସନ୍ତି ଏ ଜଗତେ। ଧୂଳି ଯେ ସନେ ବାୟୁ ବଳେ ଉଡ଼ି ଭ୍ରମନ୍ତି ଅନ୍ତରାଳେ। ଜନ୍ମ ଆୟୁଧ ହାନି ଲାଭ ଏ ଦୁଇ କାହାର ସ୍ୱଭାବ। କେହୁ କହନ୍ତି ଏ ଜଗତ ସ୍ୱଭାବେ କର୍ମର ଆୟତ। ଅବିଦ୍ୟା କାଳ ସଙ୍ଗେ ଜଡ଼ି ଘୋର ଅନ୍ଧାରେ ପ୍ରାଣୀ ପଡ଼ି। ବାୟୁ ଭ୍ରମଣେ କାଳ ବଳେ କଲ୍ଲୋଳ ଯେହ୍ନେ ସିନ୍ଧୁ ଜଳେ। ଅବ୍ୟକ୍ତ ଅପ୍ରମେୟ ସୀମା କେ ଜାଣି ପାରେ ତା ମହିମା। ଏଣୁ ତ ଭ୍ରାତାର ମରଣ ଗୁହ୍ୟ କେ ନୁହନ୍ତି କାରଣ। ବିଧାତା ବଳେ ସେ ପ୍ରମାଣ ଏକଥା ନିଶ୍ଚୟ କାରଣ। ଏଣୁ ଏ କାଳ ମଧ୍ୟେ ଥାଇ ଦେବେ ପୂଜନ୍ତି ବଳି ଦେଇ। ନାସା ଭେଦିତ ଗାବ ଯେହ୍ନେ ଭ୍ରମନ୍ତି ଦାମିନୀ ବନ୍ଧନେ। ଜନନୀ ସପତ୍ନୀ ବଚନେ ମର୍ମ ଭେଦିତ ତୋର ମନେ। ବନେ ପଶିଲୁ ତପଆସେ ସ୍ୱଭାବେ ତୁ 5 ବରଷେ। ବିଷ୍ଣୁ ଆରାଧିତ ତପବଳେ ବସିଲୁ ଗଗନ ମଣ୍ଡଳେ। ତ୍ରିକଳ୍ପ ମଧ୍ୟେ ପାଦ ଗତେ ବସିବୁ କଳ୍ପ ପରିଜନ୍ତେ। ସମାଧି ବସି ମୋହ ପାଶ ଛେଦିଲୁ ଭବ ବନ୍ଧ ତ୍ରାସ। ଏବେ ତୋହର ତପ ତେଜ ସୁମତି ଚିତେ ପୁତ୍ର ଭଜ। ସମେ ସକଳ ବ୍ୟାଧି କ୍ଷୟେ ଅମାୟା ଯେହ୍ନେ ପୁଣ୍ୟ ଦେହେ। ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଜୀବ ଥାଉ ମରେ। ଈଶ୍ୱର ମିତ୍ର ଏ କୁବେର ଏହାକୁ ଅବଜ୍ଞାତ ହର। ଏହାର ପୁଣ୍ୟ ଜନ ମାରି ଅନ୍ୟାୟ ପଥକୁ ଆବରି।
ଏବେ ହାରେ ପ୍ରୀତି କର, ସର୍ବକୁଶଳ ହେବ ତୋର। ଏମନ୍ତେ ସ୍ୱୟଂଭୁବ ମନୁ, ପ୍ରବୋଧ କଲେ ପୁତ୍ର ତନୁ। ଧ୍ରୁବକୁ ଆଲିଙ୍ଗନ କଲେ, ମୁନିଙ୍କ ସଙ୍ଗେ ପୁରେ ଗଲେ। ସେ ମୁନି ଚରଣାର ବିନ୍ଦେ, ସୁଜନେ ନମିବ ଆନନ୍ଦେ। ଚତୁର୍ଥ ସ୍କନ୍ଧେ ଭାଗବତେ, ହରି ମହିମା ଶୁଣ ଚିତେ। ସୁଜନେ ଜନେ ଏଣେ ରସ, କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତେ ନାମ ତ୍ରୟୋଦଶ ଅଧ୍ୟାୟ। ଚତୁର୍ଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଧ୍ରୁବର କୋପ ଯହୁଁ ଗଲା, କୁବେର ଭୁବନେ ଜାଣିଲା। ତକ୍ଷଣେ ନିଜ ଗଣ ତୁଲେ, ଧ୍ରୁବ ସମୀପେ ଆସି ମିଳେ। ଅଞ୍ଜଳି କରିବେନି ପାଣି, ଧ୍ରୁବଙ୍କୁ କହେ ମଞ୍ଜୁ ବାଣୀ। ଧନଦ ଉବାଚ। ଶୁଣ ହୋ କ୍ଷତ୍ରି ଚୂଡ଼ାମଣି, ତୋର ମହିମା ଆମ୍ଭେ ଶୁଣି। ମିଳିଲୁ ତୋହର ସମୀପେ, ଗୁହ୍ୟ କିନ୍ନର ଘେନି ସୁଖେ। ତୁ ଯେଣୁ ପିତାମହ ବୋଲେ, କୋପ ଛାଡ଼ିଲୁ ରିପୁ ତୁଲେ। ଭ୍ରାତା ମରଣେ କୋପ ବହି, ଗୁହ୍ୟକ ବିନାଶିଲୁ ତୁହି। କେହି କାହାର ହନ୍ତା ନହେ, ପ୍ରାଣୀ ଜୀବନ କାଳ ଦହେ। ଏ ଜୀବ ଅହଙ୍କାର ବହି, ଆତ୍ମାକୁ ବୋଲେ ତୁହି ମୁହିଁ। ଏନ ହେ ଜ୍ଞାନୀଙ୍କର ମନ, ଯାହାକୁ ପ୍ରସନ୍ନ ଅନନ୍ତ। ସଂସାରେ ଦେଖେ ସ୍ୱପ୍ନ ପ୍ରାୟେ, ସେ ମୋହ ନହେ ବିପର୍ଯ୍ୟଏ। ତୋର ମଙ୍ଗଳ ହେଉ ନିତ୍ୟେ, ଗୃହେ ତୋ ଚଳ ଶୁଦ୍ଧ ଚିତ୍ତେ। ହରି ଚରଣେ ସେବା କର, ସଂସାର ଆତ୍ମାକୁ ଉଦ୍ଧାର। ତୋତେ ମୋ ହୃଦ ଅନୁରାଗ, ଯେ ତୋର ଇଚ୍ଛା ବର ମାଗ। ହରିଙ୍କୁ ହୃଦେ ପରିମାଣ, ତୁ ବଡ଼ ଯୋଗୀ ଅଟୁ ଯେଣୁ। ଏମନ୍ତେ କୁବେର ବଚନେ, ଧ୍ରୁବ ବିଚାରେ ତୋ ସମନେ। ମୈତ୍ରେୟ ଉବାଚ। କହଇ ହରି ପାଦ ଗତେ, ମୋହର ମନ ଥାଉ ନିତ୍ୟେ। ଅନ୍ୟ କଳ୍ପନା ନାହିଁ ମୋର, ଯାର ପ୍ରସନ୍ନେ ଭବୁ ପାର। କହେ କୁବେର ଧ୍ରୁବେ ଚାହିଁ, ଏବର ଲୋଭ ଧ୍ରୁବ ତୁହି। ଏମନ୍ତ କହି ଧ୍ରୁବ ପାଶେ, କୁବେର ଗମିଲା କାଶେ। ଏବେ ହୋ ଶୁଣ ମହୀପତି, ଧ୍ରୁବର ଅର୍ଜିଲା ବିଭୂତି। କୁବେର ଭୁବନ ସନ୍ତୋଷେ, ଧ୍ରୁବ ଗମିଲା ନିଜ ଦେଶେ। ନିଜ ଭୁବନେ ଧ୍ରୁବ ଯାଇ, ଋତିଜ ପୁରୋହିତ ରାଇ। ସଂକଳ୍ପ କଲା ବେଦ ମତେ, ପୂଜିଲା ବିଷ୍ଣୁ ପାଦ ଗତେ। ସ୍ୱଭାବେ ସମ୍ପଦ ସମ୍ପାଦି, ଅଣିମା ଆଦି ଅଷ୍ଟନିଧି। ସର୍ବ ସମ୍ପଦ ଭୋଗ କଲା, ଗୃହେ ଉତ୍ତାନ ପାଦ ବଳା। ପ୍ରଜାଏ ଧ୍ରୁବର ରାଜତେ, ଆନନ୍ଦେ ବଞ୍ଚିଲେ ଜଗତେ।
स्वभावे ध्रुव धर्मशील सुसाधु ब्राह्मण वत्सल कृष्ण को पितृ भावे जानी सुख दुख को से न गणी आनंद मने भोग पूजा ध्रुव सप्तद्वीपरे राजा 36 सहस्र बरस स्वभाव परम आयुष आनंद मने भोग कला भूमि मंडले मनुबला सुवर्ण वर्ण शुद्ध देहे पुण्य उदय अघक्षये तृतीय अघक्षय करी पुत्र को अधिराज्य बरी नृप आसने बसाइला स्वभावे अभिषेक कला आत्मा संपद आदि जेते स्वप्नर प्राय मणि चिते विष्णुर माया बल जाणी गंधर्वपुर प्राय मणि सर्वसंपद परिहरी संजमे आत्मा बस करी तपस्या पाई से चलिला बदरी मने से मलिला विष्णुर स्थूल रूपे मन संजम बले करी ध्यान तीक्ष्ण रूपा लिंगन कला निर्मल ज्योति प्रकाशिला तहु से भेद शून्य हेला स्थूलर ध्यान से छाड़िला एही प्रकारे ध्रुव नीति हरिंक प्रति कला भक्ति अश्रुता नयन बहिला तहिरे अभिषिक्त हेला ता देह आनंदे बुड़िला सर्वांग पुलक होइला निज को जानी न पारिला ज्ञान सागरे बुड़ी गला अल्प समय अंतरे विमान देखे आकाशरे तेजे 10 दिग विराजे विष्णु को देखिला समाजे अखंड सुधाकर जेन्हे हरि को देखिला गगने रथे देखिला बेनी सूत निंदंती शशांक आदित्य किशोर श्याम तनु वर्ण दिशई अरुण लोचन सोहे सुंदर भुज चारी विष्णु आयुध छंती धरी अंगद किरीट कुंडल हृदय लंबई बनमाल रत्न में खड़ा कोटि माझे मकर कुंडल विराजे ध्रुवने कटे जाई मिली गगन खसे की बिजुली तुंडे गोविंद नाम गाई कपाळे बेनी कर देई नमिले ध्रुव पाद तले रोम पुलक सृजले सौनक आदि मुनि जेते तक्षणे मिलिले समस्ते कृष्णर नाम मुखे गाई कहंती ध्रुव मुख चाही सुनंदानंद वाच सुन उत्तान पाद सुत संसारे तुझे भाग्यवंत तो शिशु पंचम बरस तपे तो सिलु ऋषिकेश एबे गोविंद आज्ञा शिरे
ଘେନି ମିଳିଲୁ ତୋ ଛାମୁରେ, ଧ୍ରୁବ ପଦକୁ ନେବୁ ତୋତେ, ଦେଖ କାଞ୍ଚନ ଦିବ୍ୟ ରଥେ, ଦୁର୍ଲଭ ବିଷ୍ଣୁ ପଦ ତୁହି, ବଳେ ଲଭିଲୁ ତପବହି, ଏସି ସୁନାର ଚକ୍ର ତଳେ, ଚନ୍ଦ୍ର ଆଦିତ୍ୟ ତାରା ମେଳେ, ନିରତେ ଭ୍ରମନ୍ତି ଦକ୍ଷିଣେ, ପବନର ଯୁ ଆକର୍ଷଣେ, ଯେ ପଦ ତୋର ପିତୃଜନ, ପ୍ରବେଶ ନହିଲେ ଭାଜନ, କେହାନ ତାହା ଲଭିପାରେ, ଅନିତ୍ୟ ସଂସାର ସାଗରେ, ଅଶେଷ ଜଗତ ବନ୍ଦନ, ବିଷ୍ଣୁ ପରମ ପଦସ୍ଥାନ, ଏଣୁ ଉତ୍ତମ ଯେ ବିମାନ, ତୋତେ ପେଶିଲେ ଭଗବାନ, ତୁ ଏବେ ବସ ସ୍ଥିର ମନେ, ବିମାନ ବାହିବୁ ଗଗନେ, ଏମନ୍ତେ ବିଷ୍ଣୁ ଦୂତ ବାଣୀ, ଆନନ୍ଦ ମନେ ଧ୍ରୁବ ଶୁଣି, ତକ୍ଷଣେ ଅଭିଷେକ କଲା, ମୁନିଙ୍କ ଚରଣେ ନମିଲା, ମୁନି ଜନଙ୍କ ଆଶୀର୍ବାଦେ, ଜୟ ମଙ୍ଗଳ ବେଦନା ଦେ, ବିମାନେ ପ୍ରଦକ୍ଷିଣ କରି, ବିଷ୍ଣୁ ଦୂତଙ୍କୁ ଆଶ୍ରେ କରି, ହିରଣ୍ୟମୟ ରୂପ ଧରେ, ସତେ ଯେ ଦଶ ଦିଗ ପୁରେ, ଗଗନେ ଚତୁର୍ବିଧ ବାଦ୍ୟେ, ଦିଗ ପୁରିଲା ଗୀତ ନାଦେ, ପୁଷ୍ପବର ସନ୍ତି ହରସେ, ବିବୁଧେ ଦେଖନ୍ତି ଆକାଶେ, ଧ୍ରୁବ ସ୍ୱର୍ଗକୁ ଯିବା ବେଳେ, ଜନନୀ ପଡ଼ିଲା ମନରେ, ଦୁଃଖିନୀ ଅଟେ ମୋ ଜନନୀ, କାହିଁ ରହିଲେ ସେହୁ ପୁଣି, ତାହାଙ୍କୁ ଛାଡ଼ି କି ପ୍ରକାରେ, ଯିବି ମୁଁ ଏବେ ବିଷ୍ଣୁପୁରେ, ଦୂତେ ବୁଝିଲେ ଧ୍ରୁବ ଭାବ, ମାତାଙ୍କୁ ଦେଖାଇଲେ ଯବ, ସୁନୀତି ଜନନୀ ସಮೇତେ, ବସିଲେ ରତ୍ନମୟ ରଥେ, ଧ୍ରୁବଙ୍କୁ ଦେଖି ପ୍ରଶସନ୍ତି, କେବାନନ୍ଦେ କରେ ସ୍ତୁତି, ଏମନ୍ତେ ପୁଷ୍ପ ବୃଷ୍ଟି ପଥେ, ଗ୍ରହଙ୍କୁ ଦେଖିଲେ ଅଗ୍ରତେ, ତ୍ରୈଲୋକ୍ୟ ଜିଣି ଦିବ୍ୟ ଜାନେ, ମୁନିଙ୍କୁ ଦେଖିଲା ବିମାନେ, ମୁନିଙ୍କୁ ଦେଖି ସେହି ରଥେ, ବିଜୟ କଲା ବିଷ୍ଣୁ ପଥେ, ଯେ ପ୍ରାଣୀ ସନ୍ଥ ସମଦୃଶ, ଅଶେଷ ଜନଙ୍କ ବିଶ୍ୱାସ, ଶ୍ରୀହରି ପାଦେ ଚିତ୍ତ ଯାର, ସନ୍ତୋଷ ସମ ସାଧୁ ଧୀର, ସେ ପ୍ରାଣୀ ସେ ପୁରେ ପଶନ୍ତି, ମାୟା ବନ୍ଧନୁ ସେ ତରନ୍ତି, ଏଣୁ ଉତ୍ତାନ ପାଦ ସୁତ, ବିଷ୍ଣୁର ପରମ ଭକତ, ତ୍ରିଲୋକ ରମ୍ୟ ମଣି ସ୍ଥାନେ, ବସିଲା ନିଶ୍ଚଳ ଆସନେ, ଗମ୍ଭୀର ବେଗେ କାଳ ଚକ୍ର, ବଜ୍ରର ସନା ଅତିରେକ, ଗ୍ରହ ନକ୍ଷତ୍ର ତାରା ଗଣେ, ଭ୍ରମନ୍ତି ମେଧି ଆକର୍ଷଣେ, ତାର ମହିମା ଯଶ ଘୋଷି, ବିଶ୍ୱାସ ବାଦେ ବ୍ରହ୍ମ ରାଶି, ପ୍ରଚେତା ଗଣେ ଆଗେ ଥାଇ, ନୃତ୍ୟ କରନ୍ତି ବୀଣା ବାଇ,
ମାତୃ ସପତ୍ନୀ ବାକ୍ୟ ଯନ୍ତ୍ରେ ବନରେ ପଶିଲେ ଯେମନ୍ତେ ହରିଙ୍କୁ ତୋଷିଲା ଜନନୀ ସଙ୍ଗେ ସ୍ୱର୍ଗେ ଗଲା। ମୈତ୍ରେୟ ଉବାଚ ଶୁଣ ହେ ବ୍ୟାସଙ୍କ କୁମାର ତୁ ସାଧୁ ଜନ ମଧ୍ୟେ ବର ତୁ ଯେଣୁ ପଚାରିଲୁ ମୋତେ ଧ୍ରୁବ ଚରିତ ଭାଗବତେ ଉତ୍ତାନ ପାଦ ଧ୍ରୁବ ବାଣୀ ଯେହା ଏକ ମନେ ଶୁଣି କହନ୍ତି ସାଧୁ କୂଳେ ବସନ୍ତି ବୈଷ୍ଣବ ମଣ୍ଡଳେ ଯଶ ଆୟୁଷ ଧନ ମାନ ସ୍ୱର୍ଗ ନିବାସ ସ୍ୱସ୍ତ୍ୟୟନ ବିଘ୍ନ ସମୂହେ ନାହିଁ ଭ୍ରାନ୍ତି ସକଳ କ୍ଲେଶୁ ନିସ୍ତରନ୍ତି। ବିପ୍ର ସମୀପେ ପ୍ରାତଃ କାଳେ ଗୋବିନ୍ଦ ଭକ୍ତି ଭାବ ବଳେ ପୌର୍ଣ୍ଣମୀ ଅମାବାସ୍ୟା ଦିନେ ଦ୍ୱାଦଶୀ ଶ୍ରବଣୀ ବିଧାନେ ଦିବସ କ୍ଷୟ ବ୍ୟତିପାଦେ ସଂକ୍ରାନ୍ତି ଅର୍କ ବାର ଯୁକ୍ତେ ଶ୍ରଦ୍ଧାପୂର୍ବକ ଯେ ପଢ଼ନ୍ତି ଅଥବା ଶ୍ରବଣେ ଶୁଣନ୍ତି ଜ୍ଞାନେ ସନ୍ତୋଷ ପ୍ରାଣୀଙ୍କର ଚତୁର ଭାବ ନୁହେଁ ଦୂର ସକାମେ ଜଡ଼େ ଚିତ୍ତ ଯେବେ ଶୁଣନ୍ତି ସୁତ ଧନ ଲାଭେ କୁଳେ ସୁପୁତ୍ର ହୁଏ ଜାତ ଶୁଣିଏ ଧ୍ରୁବର ଚରିତ ସଂସାର ଜନ ହିତେ ଗୀତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାସିକ୍ୟାं ଚତୁର୍ଥସ୍କନ୍ଧେ ଧ୍ରୁବଲୋକ ଗମନେ ନାମ ଚତୁର୍ଦଶୋଧ୍ୟାୟ। ପଞ୍ଚଦଶ ଅଧ୍ୟାୟ। ସୁତ ଉବାଚ ମୈତ୍ରେୟ ବାକ୍ୟ ଶୁଣି କର୍ଣ୍ଣେ ଆନନ୍ଦ ବିଦୁରର ମନେ ଧ୍ରୁବ ଯେ ଜନନୀ ସମେତେ ନିଶ୍ଚିନ୍ତେ କଳ୍ପେ ପରିଜନ୍ତେ ବସିଲା ଯାଇ ଧ୍ରୁବ ପଦେ ଜ୍ୟୋତିଷ୍କ ଗଣ ଚକ୍ର ମଧ୍ୟେ ବିଦୁର ଉବାଚ ମୈତ୍ରେୟ ପାଦେ କର ଦେଇ ଆନନ୍ଦେ ବିଦୁର ପୁଛଇ ଭୋମୁନି ପ୍ରଚେତାବଦନେ ଧ୍ରୁବ ଯେ ଗଲା ନିଜ ସ୍ଥାନେ କେବଳ ବଂଶେ କିବା ଜାତି କାହାର ପୁତ୍ର ସେ ବୋଲାନ୍ତି ପୂର୍ବେ ନାରଦର ବଚନେ ଯଜ୍ଞ ଆରମ୍ଭ କେଉଁ ଜନେ ହରିଙ୍କି କ୍ରିୟା ଯୋଗେ ପାଇ ଭବୁତରିଲେ ଦଶ ଭାଇ ଯେ ଧର୍ମ ପାଳି ପ୍ରଚେତସ ଯଜ୍ଞରେ ବିଷ୍ଣୁ କରିତୋଷ ସେ କଥା କହ ମୁନି ମତେ ସଂସାରୁ ତରି ବିଜେ ମନ୍ତେ। ମୈତ୍ରେୟ ଉବାଚ ଧ୍ରୁବର ପୁତ୍ର ଗୁଣଧାମ ଜ୍ୟେଷ୍ଠ ଉତ୍କଳ ତାର ନାମ ତାହାକୁ ଅଧିରାଜ୍ୟ ସ୍ଥାପି ଧ୍ରୁବ ଯେ ଗଲା ଶୂନ୍ୟ ବ୍ୟାପୀ ସେ ବସି ରାଜାର ଆସନେ ଉତ୍ତମ ରତ୍ନ ସିଂହାସନେ ସୁଖ ନ ଲଭି ଦୁଃଖ ମନେ ପିତାର ଯାତ୍ରା ଶୁଣି କର୍ଣ୍ଣେ ସେ ଯେ ସ୍ୱଭାବେ ଆତ୍ମଜ୍ଞାନୀ
ସମଦରସି ବୁଦ୍ଧି ଘେନି ଦେଖଇ ସର୍ବଭୂତେ ହରି ସ୍ଥାବର ଜଙ୍ଗମାଦି କରି ଏମନ୍ତ ପଦ ବୋଧର ସେ ଗୁଣ ପ୍ରବାହେ ସେ ନମିଶେ ଜଡ଼ାନ୍ଧ ଯୋଗୀଙ୍କର ପ୍ରାୟେ ଭସ୍ମଭୂଷିତ ଶୁଦ୍ଧ ଦେହେ ବୁଲାଇ ତାର ଗୁଣ ଦେଖି ବନ୍ଧୁ ବାନ୍ଧବେ ମନେ ଦୁଃଖୀ ମନ୍ତ୍ରୀ ଅମାତ୍ୟ ମାନେ ମିଳି ରାଜ୍ୟର କ୍ଷଣେ ନିତ୍ୟ ଭାଳି ବତ୍ସର ତାନୁଜ ନାମ ସୁନ୍ଦର ସର୍ବଗୁଣ ଧାମ ତାହାର କୁଶଳ ବିଚାରି ସ୍ୱରାଜେ ଅଭିଷେକ କରି ସ୍ଥାପିଲେ ନୃପତି ଆସନେ ଏମନ୍ତେ ଗଲା କେତେ ଦିନେ ସୁବିଥି ନାମେ ପତ୍ନୀ ତାର ଯୋଷିତ ଗଣେ ସେ ଗଭୀର ତାର ଉଦରେ ପୁତ୍ର ଜାତ ହୋଇଲେ ଗୁଣେ ଅପ୍ରମିତ ପୁଷ୍ପାର୍ଣ୍ଣ ତିଗ୍ମ କେତୁ ନାମ ଈଶ ଯେ ଅନୁପମ ବସୁ ଜୟ ସଟ ସୁତେ ଗୁଣେ ବିଖ୍ୟାତ ଏ ଜଗତେ ପ୍ରଭାଦ ସାଜେ ବେନି ନାରୀ ପୁଷ୍ପାର୍ଣ୍ଣ ତୁଲେ ବିଭା କରି ସେ ପ୍ରଭା ଗର୍ଭେ ତିନି ସୁତ ହୋଇଲେ ଜଗତେ ବିଖ୍ୟାତ ପ୍ରାତ ମଧ୍ୟାହ୍ନେ ସାୟଂକାଳ ସ୍ୱଭାବେ ତେଜେ ଅନର୍ଗଳ ପ୍ରଦୋଷ ଅର୍ଦ୍ଧ ରାତ୍ର ବ୍ୟଷ୍ଟ ଦୋଷାର ଗର୍ଭେ ତିନି ସୃଷ୍ଟ ବ୍ୟଷ୍ଟର ପୁତ୍ର ଶୁଷ୍କରସି ଏକ ଦୁହିତା ଶୁଭ୍ରକେଶୀ ତାହାର ନାମ ସୁଚାରୁଣୀ ଅବଳା ମଧ୍ୟେ ଶିରୋମଣି ରୁନ୍ଧୁ ସମନ ତାର ଗର୍ଭେ ଜନ୍ମ ହୋଇଲେ ସୃଷ୍ଟି ପୂର୍ବେ ନଜଳା ଚକ୍ଷୁ ସର ନାରୀ ରୂପେ ସେ କମଳା କୁଶରୀ ତାର ଉଦରେ ସଟ ସୁତେ ହୋଇଲେ ବିଷ୍ଣୁ ତେଜ ଯୁକ୍ତେ ନାମେ ସେ ପୁରୁଷ ପ୍ରକୃତ ପଦ ସୁଶ୍ରୟ ଦୃଢ଼ ବ୍ରତ ସେ ସଟ ପୁତ୍ର ସଟ ଭାଇ ଶୁଣ ତାହାଙ୍କ ନାମ ବହି ଅଗ୍ନିଶମକ ଅତିରାତ ପ୍ରଦ୍ୟୁମ୍ନ ସମର ଉନ୍ମତ ଉନ୍ମତ ଆଦି ସଟ ସୁତ ହୋଇଲେ ମନୋ ବଂଶେ ଖ୍ୟାତ ଅଙ୍ଗ ସୁମନ ସ୍ମୃତି ତିନି କ୍ରତୁ ଅଙ୍ଗିରା ଜୟ ଘେନି ସୁନିଥା ଯମର ଦୁହିତା ଅଙ୍ଗିରା ପତ୍ନୀ ଯେ ସୁବ୍ରତା ବେଣୁ ତାହାର ଗର୍ଭଜାତ ଶୁଣ ତାହାର ଚରିତ ସେ ପୁଣି ମାତା ମହୋଦୋଷେ ଦୁଷ୍ଟ ହୋଇଲେ ମନୁ ବଂଶେ ତାହାର ଦେଖି ଦୁଷ୍ଟପଣ କୋପେ ସାପିଲେ ମୁନିଗଣ ପୁଣି ତାହାର
मृत गात्रे विप्रे मंथिले पुत्रार्थे दक्षिण करे कुशबिड़ी मंथन कले वेद पढ़ी प्रजानाथ अराजके दुष्ट पीड़ित तीरे के ता देह पृथु नामे हरि जन्मिले राजा रूप धरी ता शुणी संत से विदुर मुनि चरणे देई कर लोम पुलक तार देही स्वभावे कृत कृत्य होई विद्रोवाच जे अंशे साधु शील बुद्धि सर्वलक्षण श्रेष्ठ निधि ब्राह्मण प्रजा रक्षा करी से सर्वधर्मे अधिकारी जे वेणु नामे तार सुत दुष्ट होइले से के मंत प्रजाए राजा दुष्ट पणे भय पशिले घोर बने किंपा ब्राह्मण कोप कले ताहाकु ब्रह्म दंड देले से विप्रवर सर्वज्ञाता आगम निगम करता एते अन्याय किंपा कले राजा को घोर साप देले राजांक शरीर निश्चले बसंती सर्व दिग पाले से राजा विष्णु तेज बही स्वधर्मे प्रजा को पालई जमर सुता सुत जेणु दुष्ट होइले अबा तेणु एक था कह मुनि मते संशय न रहु मचिते मैत्रेय उवाच शुण हे बेणु दुष्टपण कहिबा दानर लक्षण अंग जे अश्वमेध कला उत्तम ऋषि को बरिला सकळे मिली वेदना दे अनल पूजिले समिधे यज्ञ कुंड को विप्रे चाही देखिले देव गणे नाही इंद्रादि 10 दिग पाळे यज्ञ रे केही न मिलिले देखि विस्मय मुनि जने निकटे राई यज्ञ माने बोइला राजा मुख चाही ए यज्ञ करू किस पाई पवित्र वस्तु शुद्ध करी अनळे निगम उच्चारी आम्भे सकळे ध्रुव व्रता द्विज स्वभावे शुद्ध चेता मंत्र उच्चारी आम्भे तुंडे आहुति देलु यज्ञ कुंडे देवे नइले केउ भावे तार प्रस्ताव कह एबे सकल कर्म साक्षी देवे किंपा नइले यज्ञ भागे मैत्रेय उवाच
ଅଙ୍ଗ ଯେ ବିପ୍ର ମୁଖ ଶୁଣି ସ୍ୱଧର୍ମେ ବିପ୍ରେ ପରିମାଣି ସଭାଜନଙ୍କ ମୁଖ ଚାହିଁ ଏ ଯଜ୍ଞ କଲୁ କିସ ପାଇଁ। ଅଙ୍ଗରାଜ ବାଚ କି ମନ୍ଦ କର୍ମ ମୋର ଅଛି ଭୋବିପ୍ର କହ ଧର୍ମ ଲେଖି ଦେବେ ନଇଲେ ଯଜ୍ଞ ଭାଗେ କାରଣ କହ ମୋର ଆଗେ। ଏମନ୍ତ ରାଜା ମୁଖ ଶୁଣି ସ୍ୱଧର୍ମେ ବିପ୍ର ପରିମାଣି। ମୁନିରୁବାଚ ବୋଇଲେ ରାଜା ମୁଖ ଚାହିଁ ତୋ ଦେହେ କିଛି ପାପ ନାହିଁ ପୂର୍ବର୍ଜିତ କର୍ମ ଫଳେ ସନ୍ତତି ନାହିଁ ତୋର କୂଳେ। ଅପୁତ୍ର ଦୋଷେ ଦେବଗଣ ନଇଲେ ଯଜ୍ଞ ନିମନ୍ତ୍ରଣେ ତୁ ଏବେ ପୁତ୍ର ଯଜ୍ଞ କର ଯଜ୍ଞେ ଯଜ୍ଞ ପୁରୁଷ ବର। ତେବେ ସକଳ ଦେବଗଣ ତ ଯଜ୍ଞ ହୋଇବେ ବରଣ। ସେ ବିଷ୍ଣୁ ହବିର୍ ଭାଗ ଖାଇ ତୋହର ଯଜ୍ଞେ ତୋଷ ହୋଇ ସେ ହରି ପୁତ୍ର ଦେବେ ତୋତେ ସଂସାର ତରିବୁ ଯେମନ୍ତେ। ମୈତ୍ରେୟ ଉବାଚ ଏମନ୍ତେ ସଭା ବାକ୍ୟ ଶୁଣି ସେ ଅଙ୍ଗରାଜ ମନେ ଗୁଣି ଯଜ୍ଞେ ଯଜ୍ଞ ପୁରୁଷ ତୁଣ୍ଡେ ଆହୁତି ଦେଲେ ହୋମ କୁଣ୍ଡେ। ତକ୍ଷଣେ ହୋମ କୁଣ୍ଡ ଜାତ ପୁରୁଷ ହୋଇଲା ସମ୍ଭୂତ। ହୃଦେ ଲମ୍ବଇ ହେମହାର କଟିରେ ଶୋହେ ପୀତାମ୍ବର। ଶଙ୍ଖ କମଳ ଚତୁର୍ଭୁଜେ କୋଟି କନ୍ଦର୍ପ ଜିଣି ରାଜେ। ସୁବର୍ଣ୍ଣ ପାତ୍ର କରେ ଧରି ପୁରେ ଅମୃତମୟ ସିରି। ବିପ୍ରଙ୍କ ବାକ୍ୟେ କ୍ଷୀରି ପାତ୍ର ଘେନିଣ ପୁରୁଷ ଅଦ୍ଭୁତ। ସେ ତେଜ ଗଞ୍ଜେ ଦିବ୍ୟ କାନ୍ତି ଘେନିଣ ବିପ୍ରେ କଲେ ନୀତି। ଷୋଡ଼ଶ ଉପଚାର ଯୁକ୍ତେ ଯଜ୍ଞେ ପୂଜିଲେ ଜଗନ୍ନାଥେ। ବିଷ୍ଣୁଙ୍କୁ ପୂଜି ଯଜ୍ଞ ବାକେ ବର କଳ୍ପିଲେ ଯଥା ଯୁକ୍ତେ। ଯାଜ୍ଞିକ ମନ ଜାଣି ହରି କହନ୍ତି ଶଙ୍ଖ ଚକ୍ରଧାରୀ। ଯଜ୍ଞ ପୁରୁଷ ଉବାଚ ଶୁଣ ଉତ୍ତମ ବିପ୍ରଗଣେ ଏ ରାଜା ସନ୍ତତି କାରଣେ। ମୋତେ ପୂଜିଲା ଯଜ୍ଞ ମତେ ତୁମ୍ଭର କାମ ସାଧ୍ୟର୍ଥେ। ଅସ୍ତୁ ହୋଇବ ବାଞ୍ଛା ଫଳ ମୋ ଅବଶେଷ ଯେ ନିର୍ମାଲ୍ୟ। ଏହାକୁ ଦିଅ ରାଜା ହସ୍ତେ ଆଘ୍ରାଣ କରି ନାସାଗ୍ରତେ। ପତ୍ନୀ ଭଞ୍ଜିବ ତାର ଯେବେ ସୁପୁତ୍ର ହେବ ତାର ଗର୍ଭେ। ମୈତ୍ରେୟ ଉବାଚ
ଏମନ୍ତେ କହି ଜନାର୍ଦ୍ଦନ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ଯଜ୍ଞ ପୁରୁଷ ଆଜ୍ଞା ଘେନି ବ୍ରାହ୍ମଣେ କରି ଜୟ ଧ୍ୱନି। ସୁବର୍ଣ୍ଣ ପାତ୍ର କରେ ଧରି ପୁରେ ଅମୃତମୟ କ୍ଷୀରି। ବିପ୍ରଙ୍କ ବାକେ କ୍ଷୀରି ପାତ୍ର করে ঘেনিলে নৃপনাথ। আঘ্রাণ করি নাসা দ্বারে দেলে যে নিজ পত্নী করে। সে পুংসবন କ୍ଷୀରି ଆଣି ରହି ଭୁଞ୍ଜିଲା ତା ଘରଣୀ। ତକ୍ଷଣେ ପୁଂସ ବନ ଭାବେ ପୁତ୍ର ରହିଲା ତାର ଗର୍ଭେ। ସେ ଗର୍ଭ ତାର ଉପଗତେ କୁମାରେ ଜନ୍ମିଲେ ଅଦ୍ଭୁତେ। ଦିନକୁ ଦିନ ସେ ବଢ଼ିଲା ମାତାର ଅଂଶ ନ ଛାଡ଼ିଲା। ସ୍ୱଭାବେ ହୋଇ ଅଧାର୍ମିକ କ୍ଷତ୍ରିୟ ଭାବେ ଅବିବେକ। ନିରତେ ଧନୁ ଶର ଧରି ବନେ ମୃଗୟା ନିତ୍ୟ କରି। ତୁଲ୍ୟ ବୟସ ଶିଶୁ ମେଳେ ଯେବେ ଖେଳଇ କୁତୁହଳେ। ତାହାଙ୍କୁ ଦୁଷ୍ଟ ପଣେ ଦୃଢ଼େ ଚରଣେ ଚାପି ମୁଣ୍ଡ ମୋଡ଼େ। ଏମନ୍ତେ ତାର ଦୁଷ୍ଟପଣ ରାଜାର ଅଗ୍ରେ ପ୍ରଜାଜନ। ରୋଦନ କରି ଉଚ୍ଚ ତୁଣ୍ଡେ କର ଅଞ୍ଜଳି ଦେଇ ମୁଣ୍ଡେ। କହନ୍ତି ବେଣୁ ଦୁଷ୍ଟପଣ ରୋଦନ କରି ପ୍ରଜାଗଣ। ଏମନ୍ତେ ପୁତ୍ର ଗୁଣ ଶୁଣି ବଳେ ପୁତ୍ରଙ୍କୁ ଘରେ ଆଣି। ନାନା ପ୍ରକାରେ ଧର୍ମ କହି ଅନେକ ମତରେ ବୁଝାଇ। ଶୁଣନ୍ତେ ନାନା କୋପ କରେ ପିତାର ବଚନ ନ ଧରେ। ଦିନକୁ ଦିନ ଦୁଷ୍ଟପଣେ କୋପ ବହିଲେ ପ୍ରଜାଗଣେ। ଅଙ୍ଗ ତାହାର କର୍ମ ଦେଖି ଭାଳଇ ଅତି ଦୁଃଖେ ଦୁଃଖୀ। ସୁପୁତ୍ର କୁପୁତ୍ର ବିଚାରେ ଚିତ୍ତ ନ ରହେ ତାର ଘରେ। ରଜନୀ ଅର୍ଦ୍ଧେ ନୃପବର ମନ୍ଦିରୁ ହୋଇଲା ବାହାର। ବନେ ପଶିଲା ନରପତି କେହି ନ ଜାଣେ ତାର ଗତି। ତାହାର ପାତ୍ର ମନ୍ତ୍ରୀ ଗଣେ ଅନେକ ଖୋଜି ଘୋର ବନେ। ନ ଦେଖି ନଗରେ ମିଳିଲେ ଅନେକ ପ୍ରକାରେ ଭାଜିଲେ। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं 82 ଚତୁର୍ଥ ସ୍କନ୍ଧେ ଅରାଜ୍ୟକରଣେ
वेणुजन्मने नाम 15 अध्याय।